ଦେଖନ୍ତୁ ଏଇଟା ଗୋଟେ ଆଜି ଗୋଟେ OSS ସିଜିଏଲ୍ ହେଇଥିଲା 20/10/2024ରେ ଆଜି ହେଇଥିଲା। ଦେଖନ୍ତୁ ଫାଷ୍ଟ କୋଶ୍ଚିନ୍ ଯେତେବେଳେ ବୁକ୍ଲେଟ୍ ଖୋଲା ହେଲା ପ୍ରଥମଟା ପ୍ରଥମ କୋଶ୍ଚିନ୍ ପେପରର ମୋର ହେଲା ଏ ସେଟ୍। ଏ ସେଟ୍ର ଦେଖନ୍ତୁ ଭଲରେ ଏ ସେଟ୍ର କୋଶ୍ଚିନ୍ ସିଲ୍ ଫିଟା ହେଇକି ଆସିଥିଲା। ଯେତେବେଳେ କୋଶ୍ଚିନ୍ ଯେତେବେଳେ ମୋତେ ଦେଲେ ମୁଁ ଆଉ ଟିକେ ସମୟ 2-3 ସେକେଣ୍ଡ ପରେ ଜଷ୍ଟ ଏମିତି ଦେଖିଲା ବେଳକୁ କୋଶ୍ଚିନ୍ ପେପର ସବୁ ସିଲ୍ଟା ଅଲରେଡ଼ି ଫିଟି ଯାଇଛି। ମୁଁ ମୋ ପାଖାପାଖି ସମସ୍ତଙ୍କୁ ପଚାରିଲି କାହାର ସିଲ୍ ଫିଟିଛି କି, ସମସ୍ତେ ମନା କଲେ। ତାପରେ ମୁଁ କମ୍ପ୍ଲେନ୍ କଲି, କହିଲି ସାର୍ ଯିଏ ବି ଇନଭିଜିଲେଟର ଥିଲେ ଆଉ ମୋର ସିଲ୍ ଫିଟା ହେଇଛି। ସାର୍ କହିଲେ ଯେ ମୁଁ ତୁମ ଆଗରେ ଫିଟେଇଲି, ତୁମେ ନିଜେ ଦେଖିଲ ଆଉ ଭିତରେ କ'ଣ ହେଇକି ଆସିଛି ସେଇଟା ମୁଁ ଆଉ କେମିତି ଜାଣିଲି। ସାର୍ କହିଲେ ଯେ ଯାହା ବି ପ୍ରୋବ୍ଲେମ୍ ଅଛି କଲେକ୍ଟର ସାର୍ଙ୍କୁ କମ୍ପ୍ଲେନ୍ କର। ମୁଁ ଆଉ ମୋ ପଛ ପାଖାପାଖି ମାନେ ମୋ ସାଇଡ଼୍ରେ ପିଲା ପଢ଼ିନଥିଲେ, 2-3ଟା ଝିଅ ପଢ଼ିଥିଲେ ଆଉ ସେମାନେ ବି ମଧ୍ୟ କହିଲେ ଆଉ କାହିଁକି ଏମିତି କୋଶ୍ଚିନ୍ କଲା କ'ଣ ହେଲା ହେଠୁ କେହି ବି ଆଉ ଶୁଣିଲେନି। ଆଉ ମୁଁ ବି ମଧ୍ୟ ହେଠି ମୁଁ ରିଆକ୍ସନ୍ କରିବାର ଥିଲା ଆଉ କିଛି ବି ଗୋଟେ ଇଏ କରିବାର ଥିଲା, ପ୍ରିନ୍ସିପାଲ୍କୁ ହଉ ପୋଲିସ୍କୁ ହଉ କହିବାର ଥିଲା, ବାହାରକୁ ଆସିକି କହିବାର ଥିଲା ଯେ ମୁଁ ନର୍ଭସ୍ ହେଇକି ଆଉ କିଛି କରିପାରିଲିନି। ମୁଁ ହେଠୁ ଯେହେତୁ ଏକ୍ଜାମ୍ ଟାଇମ୍ ଆଉ 3 ମିନିଟ୍ ଥିଲା, ମୁଁ ହେଠୁ କୋଶ୍ଚିନ୍ କରିବାରେ ବ୍ୟସ୍ତ ହୋଇଗଲି। ତାପରେ ଘରେ ଆସିକି ପରେ ଦେଖିଲି ଯେ ଦେଖନ୍ତୁ ଏଠି ଗୋଟେ ସିଲ୍ ଯଦି ବି ମୁଁ ଫିଟେଇଛି ନିଜେ, ଦେଖନ୍ତୁ ଏଠି ଆପଣ ଭଲସେ କ୍ୟାମେରାଟା ଦେଖିବା, ଦେଖନ୍ତୁ ମୁଁ ଯଦି ନିଜେ ଫିଟେଇଛି ଦେଖନ୍ତୁ ଏଠି ଭଲସେ ଦେଖନ୍ତୁ। ଆଚ୍ଛା ସିଲ୍ଟା ଏଠି ସିଧା ଅଛି ଦେଖନ୍ତୁ, ଏଇଟା ଦେଖନ୍ତୁ ଭଲରେ ମୁଁ ଦେଖାଉଛି, ଦେଖନ୍ତୁ ସିଲ୍ଟା କେମିତି ରହିବା କଥା, ସିଧା ରହିବା କଥା କି ନାହିଁ ଦେଖନ୍ତୁ। ଏଇଟା ଗୋଟେ ସିଲ୍ର, ଏଠି ଗାର ଦେଖ, ଗାର ମଝିରେ ରହିବା କଥା, ଗାରଟା କେଉଁପଟକୁ ଆସି, ଏଇଟା ଗୋଟେ ସିଲ୍ର ଷ୍ଟିକର ଆଣିକି ମରା ହେଇଛି ଦେଖନ୍ତୁ ଭଲରେ ଦେଖନ୍ତୁ। ସିଲ୍ ଅଲରେଡ଼ି ଫିଟା ହେଇକି ଆସିଥିଲା, ଅଲରେଡ଼ି ମାନେ କୋଶ୍ଚିନ୍ ଲିକ୍ ହେଇଛି ଦେଖନ୍ତୁ। ମୋ ଜାଗାରେ ଯିଏ ଥିଲେ ବି ସ୍ୱର ଉତ୍ତୋଳନ କରିଥାନ୍ତା ହେଲା। ମୁଁ ଏଠି ଘରେ ଆସିକି ବହୁତ ମଧ୍ୟ ମୁଁ ଅନୁତାପ କଲି, ଲାଭ ନାହିଁ କିଛି ଏମିତିରେ। ଏଇଠି ମୁଁ କହିବାର ଥିଲା ଯେ ଏବେ ଆପଣଙ୍କୁ ଦେଖାଉଛି, ଆପଣମାନେ ବି ଜାଣନ୍ତୁ କୋଶ୍ଚିନ୍ ଏଇଠି ଦେଖନ୍ତୁ ସିଲ୍ ଫିଟିକି ଆସୁଛି, ଅଲରେଡ଼ି କରପ୍ସନ୍ ହେଉଛି ଦେଖନ୍ତୁ ଏଠି ଏପଟେ ଦେଖନ୍ତୁ କେମିତି ଦେଖ, ବଙ୍କି ହେଇକି ଦେଖ, ଏଇଟା ସିଧା ଦେଖ, ଏଇଟା ଦେଖ ଦେଖ ଏଇଠି ଦେଖ, ଏଇଠି ପେପର ଦେଖ ଏଇଠି ବଳୁଛି। ତାହେଲେ ଏଇଟା ଯଦି ସିଲ୍ଟା ମୁଁ ଯଦି ଫିଟେଇଲି ତାହେଲେ ଦେଖନ୍ତୁ ଏଇ ଜାଗାଟା କୁଆଡ଼େ ଆସିଲା, ଏ ସ୍ପେସ୍ଟା ଦେଖନ୍ତୁ ଏଠି ଏ ସ୍ପେସ୍ଟା କୁଆଡ଼େ ଆସିଲା, ଏତିକ ଜାଗା ସ୍ପେସ୍ ଭଲ ରହିଲି ଦେଖନ୍ତୁ। ଏଠି ସିଲ୍ ଦେଖନ୍ତୁ ଅଲରେଡ଼ି ଫିଟିକି ଆସିଛି, ଏଠି ଆର ଏଇଟା ମ୍ୟାଚ୍ ଖାଉନି, ଏଇଟା ଅଲରେଡ଼ି ମରା ହେଇଛି ଆଉ ଗୋଟାକ ଆଣିକି ଦେଖିଲେ ଭଲ ଲାଗୁଛି କି ଆପଣମାନେ ଦେଖନ୍ତୁ, ଆଉ ଟିକେ ଉପରକୁ କର, ହଁ ଦେଖନ୍ତୁ ଏଠି